ଯଦି ନକଲି ସାର୍ଟିଫିକେଟ୍ ଆମକୁ ବ୍ୟସ୍ତ କରୁଛି, ପ୍ରଧାନମନ୍ତ୍ରୀଙ୍କ ନକଲି ଡିଗ୍ରୀ ବିଷୟରେ ଆମର ମନ୍ତବ୍ୟ ଦେବା ଉଚିତ କି ନାହିଁ? ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ଦରକାର ନାହିଁ ପ୍ରଧାନମନ୍ତ୍ରୀ ହେବା ପାଇଁ, ଏ ବିଷୟରେ ଏତେ ଚର୍ଚ୍ଚା ହେଉଛି କାହିଁକି? ଡିଗ୍ରୀ କ'ଣ ଦରକାର କି? ପ୍ରଧାନମନ୍ତ୍ରୀ ହେବା ପାଇଁ ଏମ୍ ଏ ଡିଗ୍ରୀ ନିହାତି ଦରକାର କି? କିନ୍ତୁ ଯଦି ଏମ୍ ଏ ଡିଗ୍ରୀ ନାହିଁ, ତାକୁ ଗୋଟେ ଜାଲି ସାର୍ଟିଫିକେଟ୍ କରିବା ମଧ୍ୟ ଦରକାର ନାହିଁ। ମୁଁ ବୁଝିପାରୁନାହିଁ ଆମର ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି ସେମାନଙ୍କ ଭିତରେ ଏ ପ୍ରକାର ପାଗଳାମୀ କାହିଁକି ଢୁକୁଛି, ବା ତାଙ୍କୁ ଖୁସି କରିବା ପାଇଁ ଯେଉଁମାନେ ବଚସ୍କର ଅଛନ୍ତି, ପାଦଚଟା ଅଛନ୍ତି, ସେମାନେ କାହିଁକି ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି? ଗତକାଲି ଆମ ଆଦମୀ ପାର୍ଟି କହିଛି କି ସମସ୍ତେ ନେତା, ବିଜେପିର ନେତା, ମନ୍ତ୍ରୀମାନେ ସବୁ ଡିଗ୍ରୀ ଦେଖାନ୍ତୁ। ମୁଁ ସେ ବିଷୟରେ କିଛି କହିନି। ଆମେ ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ମଧ୍ୟ ଚଳିବ, ତାହା ଗୋଟିଏ ପ୍ରସଙ୍ଗ ନୁହେଁ। ଡିଗ୍ରୀ କୌଣସି ପଦବୀ ପାଇଁ, ରାଜନୈତିକ ପଦବୀ ପାଇଁ ଆବଶ୍ୟକ ନୁହେଁ। ଅଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇପାରିବ, ତେଣୁ ସେ ଡିଗ୍ରୀକୁ ନେଇ ବିବାଦ ହେବା ଉଚିତ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଡିଗ୍ରୀ ଦେଇଛନ୍ତି, ତାହା ଯଦି ପ୍ରକୃତରେ ନକଲି ହୋଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ୍ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ, ତାଙ୍କ ନେତୃତ୍ୱ ନିଅନ୍ତୁ।